ମାଥ୍ୟୁ 7:15 କହେ, ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇଥାଅ। ସେମାନେ ମେଣ୍ଢା ବେଶରେ ତୁମମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ। ସେମାନଙ୍କ ଠାରୁ କୌଣସି ଶାନ୍ତି ମିଳିନଥାଏ, ମାତ୍ର ଦୁଃଖ ବଢ଼ିଯାଇଥାଏ। ସେମାନଙ୍କ ଦ୍ୱାରା ବିଭାଜନ ଓ ସନ୍ଦେହ ସୃଷ୍ଟି ହୋଇଥାଏ। ସେମାନେ ଚିକ୍କଣ କଥା କହନ୍ତି, କିନ୍ତୁ ଅନ୍ତରରେ ସେମାନେ ସରଳ ନଥାନ୍ତି। ସେମାନେ ପ୍ରଭୁଙ୍କ ଠାରୁ କିଛି ଶୁଣିନଥାନ୍ତି, କିନ୍ତୁ ନିଜର ମନରୁ ଯାହା ଆସିଲା କହିଥାନ୍ତି। ସେମାନଙ୍କ ଠାରୁ ସାବଧାନ ହେବା ଦରକାର। ସେମାନଙ୍କୁ ପରୀକ୍ଷା କରିବା ଦରକାର। ସେମାନଙ୍କୁ ଚିହ୍ନିବା ଦରକାର। ସେମାନଙ୍କୁ ଗ୍ରହଣ ନ କରି ସେମାନଙ୍କ ଠାରୁ ଦୂରରେ ରହିବା ଦରକାର। ନହେଲେ ଆମ୍ଭେ ଦୁଃଖ ପାଇବା, ନିରାଶ ପାଇବା, ନିଜର ଉତ୍ତମ ବନ୍ଧୁ ହରାଇବା। ପ୍ରଭୁଙ୍କ ଠାରେ ବିଶ୍ୱାସ କରି ପ୍ରାର୍ଥନା କରିବା ଆବଶ୍ୟକ। ସେ ଆମ୍ଭମାନଙ୍କର ଅଜ୍ଞାତ ମହତ ଓ ଦୁଷ୍କର ବିଷୟ ଜଣାଇବେ। ଏହିପରି ଭଣ୍ଡ ଭାବବାଦୀମାନଙ୍କ ଠାରୁ ଦୂର ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ପ୍ରାର୍ଥନା କରନ୍ତୁ, ବାକ୍ୟ ପଢ଼ନ୍ତୁ ଏବଂ ପ୍ରଭୁଙ୍କ ଠାରେ ସୁସ୍ଥିର ରୁହନ୍ତୁ। ପ୍ରଭୁ ଆପଣଙ୍କ ସଙ୍ଗେ ରହି ଭଣ୍ଡ ଭାବବାଦୀମାନଙ୍କୁ ଚିହ୍ନିବା ଶକ୍ତି ଦିଅନ୍ତୁ ଓ ସେମାନଙ୍କ ଠାରୁ ଉଦ୍ଧାର କରନ୍ତୁ। ଯୀଶୁଙ୍କ ନାମରେ ଆମେନ୍। ଦୟାକରି ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଗଡ୍ ବ୍ଲେସ୍ ୟୁ।